ଭାଇ ମତେ ଗୋଟେ ଗାଁର ପିଲା ଗୋଟେ ହାତ ଦେଇଛି ଆଉ କେବେ ମାରିଆକ ତମା ଟେନସନ ନାହିଁ ମାରିଆ ତ ବଦଲା ନବ ତ ଏଇପଟେ ଏରିଆ ଅଛୁ ଦେଖିଆ ତିନି ଜଣ ଟୋକା ମାରୁଛନ୍ତି ଠିକ ଅଛି ସବୁ ଠିକ ଆମେ ସମ୍ଭାଳିବୁ ଆମେ ଡାକ ବେ ଡାକ ଏଡା ଏଇଟା ଦେଲୁ ଏଇ ଟୋକା ଏଡି ଗଲୁ ଭାଇ ମତେ ଡାକୁଛୁ ନାଇଁ କଣ ହେଲା କୁହ ଭାଇ ମତେ ମାରିବ ଭାଇ अबे ए जा तो भाई के पचरे छु काई मारी चल ଆଉ ଭାଇ କଣ ଖବର ଭାଇ ସବୁ ଭଲ ଅଛି ଆଉ हां हेलो हां जाओ जाओ भाई मैं जाओ बात ଆରେ ଭାଇ କଣ ହେଇଛି କଣ ସେ କଣ ସେପଟ ଗାଁ ପିଲା ମାରି ଦେଇ ମୋ ଗାଲା ମୋ ପାଖରେ ଦେଖ କିଏ ଦେଖ ମାରି ମତେ ତାର ନେଇ ଚାଲେ ସାଙ୍ଗେ ज्यादा हाथ तेरे में बाड़े मारना तो मारिया था ना कोई ना अरे भाई हमें भूल गया ना ए वो आउट अछि अरे अब बोटा लइला ये चल टीटो भाई कौन सब सफा तो हो